मैं विष्णु हूँ। अगर तू इस चैनल को सब्सक्राइब और वीडियो को लाइक नहीं किया तो तुम्हें मैं कांगाल बना दूंगा। नमस्तुते महामाये श्रीपीठे सुरपूजिते शंखचक्र गदाहस्ते महालक्ष्मी नमस्तुते। नमस्ते गरुडारूढे कलासुर भयंकरी सर्वपाप हरे देवी महालक्ष्मी नमस्तुते। सर्वज्ञे सर्ववरदे सर्वदुष्ट भयंकरी सर्वदुख हरे देवी महालक्ष्मी नमस्तुते। सिद्धि बुद्धि प्रदे देवी भक्ति मुक्ति प्रदायिनी मंत्रमूर्ते सदा देवी महालक्ष्मी नमस्तुते। आद्यन्ते रहिते देवी आद्यशक्ति महेश्वरी योगेन योग संभुते महालक्ष्मी नमस्तुते। स्थूल सूक्ष्म महारौद्रे महाशक्ति महोदरे महापाप हरे देवी महालक्ष्मी नमस्तुते। पद्मासनं स्थिते देवी परम ब्रह्म स्वरूपिणी परमेष्ट जगन्माता महालक्ष्मी नमस्तुते। श्वेतांबर धरे देवी नानालंकार भूषिते जगत्स्थिते महामायी महालक्ष्मी नमस्तुते। महालक्ष्मीष्टकं श्रोतं जं पठते भक्तिमानरं सर्वसिद्धिमवाप्नोति राज्यं प्राप्नोति सर्वदा। एककाल पठन् नित्यं महापाप विनाशनं द्विकालं च पठन् नित्यं धनधान्य समन्वितं त्रिकालं च पठन् नित्यं महाशत्रु विनाशनं महालक्ष्मी भवे नित्यं प्रसन्ना वरदा शुभा। नमस्ते कमला माग सागर दुल्लनी नमस्ते नमस्ते लक्ष्मी विष्णुଙ୍କ घरणी। नमस्ते कमला माग अति दयावती स्थावर जंगम कीट आदि पाळु नीति तोर दया बळे माग दरिद्र जनर होई अचल बीत जिनई कुबेर तोर द्रोही जने माग नन मिलई जेते अरजिले मध्य पेट न पुरई अहर चरित मन देई जे शुणई किय बा भक्ति भावे सर्वदा गुणई ताहार दरिद्रपन जाए दूर होई सर्वदा ताकु प्रसन्न हेउ महामाई। एणु तो चरणे माग शेष प्रणाम करुछि पुरा बारे मोर मनस्काम तो चरित किंचिते मु करिबी रचन जगत जननी बारे दिय दिव्य ज्ञान। तिने को नारद पराशर मुनि दुई भ्रमे भ्रमे एक ग्रामे प्रवेशिले जाई सेदिन मार्गशीर मास गुरुवार थिला पर्व पड़िथिला सर्वपुरवासींकर प्रति घर द्वार गोमୟରେ लीपा होई लक्ष्मी पाद पद्म चिता पड़िथिला तही नारी माने स्नान सारी पिंधि जिन बास लक्ष्मी को पूजारे सर्वे होइचंती बस ब्राह्मणଙ୍କ ଠାରୁ जे चंडाल परिजन्ते लक्ष्मी को पूजारे रत अछंती समस्ते हुलहुली शबदरे पुरिछि गगन देखि उत्सव रीति विधाता नंदन पचारंती पराशर मुनिकु दंत कह कह तपेवर किस चरित ब्राह्मण चंडाल आदि समस्त जाति रे
କରୁଛନ୍ତି କି ଉତ୍ସବ ଆନନ୍ଦ ମତିରେ। କେଉଁ ବ୍ରତ କି ଉପାସ ଅଟେ ଏହା ନାମ, କାହାକୁ କରନ୍ତି ପୂଜା ତାର କି ନିୟମ। ଏହା ଶୁଣି ପରାଶର ହୋଇ ହସ ହସ, କହନ୍ତି ବଚନ ଧୀରେ ଶୁଣ ବିଧି ଶିଷ୍ୟ। ଏ ଧନ ମାଣିକା ଗୁରୁ ବାର ଯେ ଅଟଇ, ଲକ୍ଷ୍ମୀ ଦେବୀଙ୍କର ପୂଜା ଏ ବ୍ରତ ଅଟଇ। ସବୁ ମାସ ମାନଙ୍କରେ ମାର୍ଗଶିର ସାର, ତହିରେ ପଡ଼ଇ ଯେଉଁ ଯେଉଁ ଗୁରୁବାର। ଲକ୍ଷ୍ମୀଙ୍କର ପ୍ରିୟ ସେହି ବାର ମାନ ଜାଣ, ସବୁଠାରୁ ଆଦ୍ୟ ଗୁରୁ ବାରଟି ପ୍ରଧାନ। ଏକ ଦିନେ ଶୁକ୍ଳ ଦଶମୀ ଗୁରୁବାର, ପଡ଼ିଲେ ସୁଦଶା ବ୍ରତ ହୁଏ ସେ ଦିନର। ଲକ୍ଷ୍ମୀଙ୍କର ଅତି ପ୍ରିୟ ଅଟଇ ସେ ବ୍ରତ, ଏହା କହି ପରାଶର ହେଲେ ମୌନ ବ୍ରତ। ପୁଣି ତାଙ୍କୁ ପୁଛିଲେ ଯେ ବ୍ରହ୍ମାଙ୍କ କୁମର, ଲକ୍ଷ୍ମୀ ବ୍ରତ କରିଥିଲେ ମର୍ତ୍ତେ କେଉଁ ନର। ତହିଁରୁ ସେ କେଉଁ ଶୁଭ ଫଳ ଲଭିଅଛି, ଲକ୍ଷ୍ମୀ ଦ୍ରୋହୀ ହୋଇ କରି କେ ଦୁଃଖ ପାଇଛି। ଏହା ସବୁ ମୋ ଆଗରେ କହତ ପିସାଇ, ଶୁଣିବାକୁ ତାହା ଚିତେ ଶ୍ରଦ୍ଧା ଉପଜଇ। ନାରଦ ବଚନ ଶୁଣି ପରାଶର ମୁନି, କହନ୍ତି ହରଷ ଚିତେ ସୁମଧୁର ବାଣୀ। ଧନ୍ୟ ହେ ନାରଦ ତୁମ୍ଭେ ପବିତ୍ର ଚରିତ, ଲକ୍ଷ୍ମୀ ବ୍ରତ କଥାରେ ଯେ ହୋଇଅଛ ରତ। କହୁଅଛି ପୁରାତନ କଥା ଅଛି ଯାହା, ହୋଇବ ଆନନ୍ଦ ଜାତ ଶୁଣିଲେଟି ତାହା। ଏକ ଦିନେ ଜଗନ୍ନାଥ ପାଶେ ଲକ୍ଷ୍ମୀ ଥିଲେ, କରପ୍ରତ ଯୋଡ଼ିନ ତାହାଙ୍କୁ ଜଣାଇଲେ। ଆଜି ମୋ ବାରର ବ୍ରତ ପଡ଼ିଲା ଗୋସାଇଁ, ତୁମ୍ଭେ ଆଜ୍ଞା ଦେଲେ ଅଗ୍ର ବୁଲିଯିବି ମୁହିଁ। ଗୋବିନ୍ଦ ବୋଇଲେ ଲକ୍ଷ୍ମୀ ନଗ୍ର ହିଁ ବୁଲିବ, ଦଶମୀ ପାଳନା ଅନ୍ନ ବେଗେ ରାନ୍ଧି ଦେବ। ପ୍ରଭୁଙ୍କ ମୁଖରୁ ମାତ ଏମନ୍ତ ଶୁଣିଲେ, ବସ୍ତ୍ର ଅଳଙ୍କାର ମାନ ଯତନେ ପିନ୍ଧିଲେ। ନାସିକାରେ ନବରତ୍ନ ବସଣି ଖଞ୍ଜିଲେ, ଚୌଷରୀ ରତ୍ନମାଳା କଣ୍ଠେ ଲମ୍ବାଇଲେ। କରରେ ବାହୁଟି ରମ୍ୟ ବଳୟ କଙ୍କନ, ସୁନା ସୁତା ମାଣିକ୍ୟ ପଦକ ଆଭରଣ। ବାଜାଣି ନୂପୁର ମାତା ପୟରେ ଖଞ୍ଜିଲେ, ଏପରି ନାନା ଭୂଷଣେ ସୁବେଶ ହୋଇଲେ। ଜୀବନ ମାତାଙ୍କ ଅଧିକାର ତିନି ପୁର, ଆବରଣ କେତେ ମାତ୍ର ଦେବ ପଟାନ୍ତର। ଶୁଣ ହେ ନାରଦ ଏହା ହୋଇ ଏକ ଚିତ୍ତ, ବୁଢ଼ୀ ବ୍ରାହ୍ମଣୀ ବେଶ ରୂପକୁ ଧରି ଜଗନ୍ନାଥ ପ୍ରବେଶ ହୋଇଲେ ଯାଇ ସାଧୁର ଦୁଆରେ। ସାଧବାଣୀ ଉଭା ହୋଇଥିଲା ସେହିଠାରେ, ତାକୁ ଦେଖି ମହାଲକ୍ଷ୍ମୀ କହନ୍ତି ବଚନ, ଶୁଣ ଶୁଣ ସାଧବାଣୀ ହୋଇ ସ୍ଥିର ମନ। ଆଜି ପରା ମହାଲକ୍ଷ୍ମୀ ବ୍ରତ ଗୁରୁବାର, ଲିପା ପୋଛା କରିନାହୁଁ କିମ୍ପା ଘର ଦ୍ୱାର। ସାଧବାଣୀ ଏହା ଶୁଣି ବୋଲଇ ସେ କ୍ଷଣି, କି ରୂପେ ବ୍ରତ ହୁଏ କାହା ପୂଜା ପୁଣି। ବୁଝାଇତା ସବୁ କହ ହେ ନାନୀ ଗୋସାଇଁ, ଅଇଲେ ମନକୁ ସେ ବ୍ରତ ମୁଁ କରିବଇଁ। ଏହା ଶୁଣି ପଦ୍ମାଳୟା କହନ୍ତି ସଧୀରେ, ଶୁଣ ସାଧବାଣୀ ବ୍ରତ ହୁଏ ବିଧିରେ। ମାର୍ଗଶିର ମାସେ ଯେଉଁ ଆଦ୍ୟ ଗୁରୁବାର, ସେଦିନ ଉଷାରୁ ସେଜ ଛାଡ଼ି ତପର। ଗମୟ ଜଳରେ ଘର ଦୁଆର ଲିପିବ,
ଲକ୍ଷ୍ମୀ ଦେବୀ ପାଦ ପଦ୍ମ ଚିତାକୁ ଲେଖିବ। ନୂଆ ମାନ ଗୋଟିଏ ଓ ନାହିଁ ଯତ୍ନେ ବେଗେ ଧୋଇ ଧାଇ କରି ତାକୁ ଶୁଖାଇବ ଆଗେ। କରିବ ନାନା ଚିତ୍ର ଯେ ବିଚିତ୍ର ଚାଉଳକୁ ବାଟି ଚିତା ଲେଖିବ ସମସ୍ତ। ତହିଁ ସ୍ନାନ କରି ଆସି ହୋଇଚୁଚି ମନ୍ତ ଚୌକି ବା ଖଟୁଳିଏ ଆଣିବ ତ୍ୱରିତ। ତାକୁ ଧୋଇ ତା ଉପରେ ଦେବ ନୂଆ ଧାନ ରଙ୍ଗ କଳା ନହିଁ ହୋଇଥିବ ଶୁକ୍ଳ ବର୍ଣ୍ଣ। ତହୁଁ କିଛି କୁଡ଼ାଇ ଯେ ସେ ନୂଆ ମାଣରେ ଧାନ ମାନ ଯେ ପରାଇ ରଖିବ ତାପରେ। ସେ ଧାନ ମାନ ଉପରେ ଗୁଆ 3 ଗୋଟି ହଳଦୀ ପାଣିରେ ତାହା ଥୋଇ ଥୋଇ ବଟି। ଶୁକଳ ଧାନର ସିସା ରଖିବେଣି କରି ମାନ ଉପରେ ତାହାକୁ ଥୋଇବ ବିଚାରି। ଗୁଆକୁ ମୂଳା କଦଳୀରେ ସଜାଡ଼ିବ ପଟାଦି ରଙ୍ଗ ବସନ ପୁଷ୍ପେ ମୁଣ୍ଡାଇବ। ତହୁଁ ଆବାହନ ମହାଲକ୍ଷ୍ମୀଙ୍କୁ କରିବ ଗନ୍ଧ ପୁଷ୍ପ ଧୂପ ଦୀପ ଆଦି ସମର୍ପିବ। ପ୍ରଥମରେ ବାଳ ଧୂପ ତାପରେ ଶଙ୍କୁଡ଼ି ଏପରି କରିବ 3 ଧୂପକୁ ସଜାଡ଼ି। ମହାଲକ୍ଷ୍ମୀଙ୍କର ଆଉ ଏକ ବ୍ରତ ଅଛି ସୁଦଶା ବୋଲି ତା ନାମେ ଲୋକେ ପ୍ରକଟିଛି। ଶୁକ୍ଳ ଦଶମୀ ହେଲେ ଗୁରୁବାର ଦିନ ହୁଇ ସୁଦଶା ବ୍ରତ ଶୁଣ ଦେଇ ମନ। ସେଦିନ ଉଷାରୁ ଉଠି ଲିପି ଘର ଦ୍ୱାର ଝୋଟି ଆଦି ଚିତା ଦେବ ପୂର୍ବ ପରକାର। ସ୍ନାନ ସାରି ଗୃହେ ପଦ୍ମ ମଣ୍ଡଳ ଲେଖିବ ତହିଁ ପରେ ଧୋଇ ଏକ ଖଟୁଳି ରଖିବ। ତହିଁ ପରେ ଲକ୍ଷ୍ମୀ ପୂଜା ଗୁଆକୁ ଥୋଇବ ପଞ୍ଚାମୃତ ଶୁଦ୍ଧ ଜଳେ ସ୍ନାନ କରାଇବ। 10 କିଅ ସୂତାରେ ଯେ ବ୍ରତେକ କରିବ ଲକ୍ଷ୍ମୀଙ୍କ ନାମରେ 10 ଗୋଟି ଗଣ୍ଠି ଦେବ। 10 କେରା ଦୁବରେ ସେ ବ୍ରତ ଗୁଡ଼ାଇବ ମହାଲକ୍ଷ୍ମୀ ଗୁଆ ପାଶେ ତାହାକୁ ଥୋଇବ। କରୁଥିଲେ ପୂର୍ବରୁ ସେ ବ୍ରତ ପୁରାତନ ବ୍ରତ ଡର ଆଣି ତହିଁ ଥୋଇବ ବହନ। ପ୍ରଥମରେ ବାଳ ଧୂପ ନୈବେଦ୍ୟ କରି ତାପରେ ଯା ଭୋଗ ଦେବ ଶୁଣ ହେତୁ କରି। ଅରୁଆ ଚାଉଳ 1 ମାନ ତିନ୍ତାଇବ ତାକୁ କୁଟି ଚୂନା କରି ଯତନେ ରଖିବ। କଦଳୀ ନଡ଼ିଆ ଛେନା ଆଦି 10 ପୁର ଦେଇ 10 ଗୋଟି ମଣ୍ଡା କରିବ ସତ୍ୱର। ମହାଲକ୍ଷ୍ମୀଙ୍କୁ ତା ପୂଜା କରି ଭକ୍ତି ଚିତେ ସେ ପ୍ରସାଦ ଖାଇ ଦିନ ବଞ୍ଚିବ ଯେ ସୁସ୍ଥେ। ମହାଲକ୍ଷ୍ମୀ ପ୍ରସାଦ ଯେ ପରକୁ ନ ଦେବ ବିବାହ ହୋଇଥିବା ଝିଅ ସୁଦାନ ଖାଇବ। ହେଉ ତାରୁ କଥା ଏକ ମନ ଦେଇ ଶୁଣ ଗୁରୁବାର ଦିନ ଯେଉଁ କଥା ନିବାରଣ। ସେ କଥା କହୁଛି ଏବେ ସାଧବାଣୀ ଶୁଣ କେବେ ନ ଭାଜିବ ଖଇ ଗୁରୁବାର ଦିନ। ଯେଉଁ ନାରୀ ଗୁରୁବାର ଦିନରେ ଆମିଷ ଭୁଞ୍ଜଇ ଲଭରେ କିବା ନ ପଖାଳେ କେଶ। ଭୁଞ୍ଜଇ ଉଚ୍ଛିଷ୍ଟ କିବା ଲଗାଏ ସେ ତେଲ ମହାଲକ୍ଷ୍ମୀ ତାର ନିଶ୍ଚେ ଭାଙ୍ଗିବେ ଟିଗେଲ। ଗୁରୁବାରେ ଯେଉଁ ନାରୀ ତୁଳାକୁ ବିନଇ ଲାଉରେ ଆମିଷ ଦେଇ ଯେ ଗ୍ରାସ କରଇ। ଖଟର ଛାୟାରେ ଯେହୁ କରଇ ଶୟନ ରାତ୍ର କାଳେ ଦଧି ଅନ୍ନ ଯେ କରେ ଭଜନ। ଚର ହୁଏ ଯେହୁ ଯାଇ ନାପିତର ଦ୍ୱାରେ ଭଜନ ସମୟ ଅନ୍ନ ପକାଏ ଭୂମିରେ। ଭୁଞ୍ଜି ନ ପାରି ନ ଅନ୍ନ ଫୋପଡ଼ାଇ ଦିଏ ଏତେ କର୍ମ ଯେ କରେ ସେ ଲକ୍ଷ୍ମୀଙ୍କୁ ନ ପାଏ।
ଗୁରୁବାର ଦିନ ସକାଳୁ ଯେ ଗୋମୟରେ ଦୁଆର ଯେ ନଲି ପଇ ଅଳସ ପରରେ ଚୁଲିରୁ ନ କାଢ଼େ ପାଂଶ ଭକେ ଯେ ଆମିଷ ଏମାନଙ୍କ ଠାରେ ଲକ୍ଷ୍ମୀ କରନ୍ତି ଯେ ରସ ଧନ ଜନ ସବୁ ତାର ହରଣ କରନ୍ତି ମାଗିଗଲେ ଅନ୍ନ ବସ୍ତ୍ର କେହି ନ ଦିଅନ୍ତି ଗୁରୁବାରେ ଯେଉଁ ନାରୀ ପିନ୍ଧେ ଶୁକ୍ଳ ଲୁଗା ଐଶ୍ୱର୍ଯ୍ୟ ସମ୍ପଦ ପାଏ ହୁଅଇ ସୁଭାଗା ଗୁରୁବାରେ ଯେଉଁ ନାରୀ ପିଲାକୁ ମାରଇ କିବା ପାକ ହାଣ୍ଡି ଧୋଇ କଳା ନ ଛଡ଼ଇ ସନ୍ଧ୍ୟା ଗଡ଼ି ଗଲେ ଯେ ଦିଅଇ ସନ୍ଧ୍ୟାବତୀ ଧନପୁତ୍ର ହାନି ହୁଏ ସଦା ବହୁ କ୍ଷତି ଗୁରୁବାରେ ଯେଉଁ ନାରୀ ପୋଡ଼ା ଦ୍ରବ୍ୟ ଖାଏ ଶୋଇବା ଶଯ୍ୟାକୁ ବଙ୍କା କରି ନ ବିଛାଏ ଶାଶୁ ଶ୍ୱଶୁରଙ୍କୁ ନ ମାନଇ ଯେ ରମଣୀ ଉଲଗ୍ନ ହୋଇ ଶୟନ କରଇ ଯେ ପ୍ରାଣୀ ଅମାବାସ୍ୟା ସଂକ୍ରାନ୍ତିରେ ଯେ ବୁଲାଏ ହଳ ଏହି ଦିନ ମାନଙ୍କରେ ଘେନଇ ତୈଳ ସଭାରେ ବସି ନ ଯେ ମାନବ ମିଛ କହି ଆଳସ୍ୟ ପାଦ ନ ଧୋଇ ଯେ ଗୁଞ୍ଜି ବସଇ କୁଷ୍ମାଣ୍ଡ ଫଳକୁ ଯେହୁ ରମଣୀ କାଟଇ ଋତୁମତୀ ନାରୀ କି ଯେ ରମଣ କରଇ କନ୍ୟା ତୁଳା ମାସେ ପିତୃ ସାଧନ କରଇ କଥା କହୁ କହୁ ସବୁ ବେଳେ ଯେ ହସଇ ହେମନ୍ତ ମନୁଷ୍ୟ ସଦା ବହୁ କଷ୍ଟ ପାଇ ଆୟୁ ବୃଦ୍ଧି ନାଶ ହୁଏ ଅନ୍ନ ନ ମିଳଇ ଗୁରୁବାର ଅମାବାସ୍ୟା ସଂକ୍ରାନ୍ତି ଦିନ ରଜନୀରେ ଶ୍ରୀ ପୁରୁଷ କଲେ କ ଭଜନ କିବା ଏହି 3 ଦିନ ଯେଉଁ ନାରୀ ମୋହେ ପୁରୁଷ ସଙ୍ଗରେ ମାତି ଧର୍ମକୁ ନ ଚାହେଁ ପ୍ରାଣେ ନାଶ ନ କରିନ ତାକୁ ଦୁଃଖ ଦେଇ ବୁଲନ୍ତି ଯେ ଅନ୍ନ ବସ୍ତ୍ର କାହିଁ ନ ମିଳଇ ଏ 3 ଦିନରେ ଯେଉ ତିକ୍ତ ଦ୍ରବ୍ୟ ଖାଆନ୍ତି ଅନ୍ତକାଳେ ଯମଦ୍ୱାରେ ନାନା ଦଣ୍ଡ ପାଆନ୍ତି ଏ 3 ଦିନ ଯେ ନାରୀ କରଇ ହବିଷ୍ୟ ଦୁଃଖୀ ରଙ୍କି ଦେଖି ଦାନ କରଇ ବିଶେଷ करे लक्ष्मी व्रत लक्ष्मी बारे उपवास बड़ई ताहार धन जन आयु जस सकाळु से जरू उठी जे मुख न धुए ता मुख जे जन देखे तार शुभ नुहे रात्र से बासी से जे करे शयन ता गृह को लक्ष्मी त्याग करती बहन आसन बिना जे भूमि परे बसी खाए किबा जे कुमारी संग तरे काम मोहे दक्षिण पश्चिम मुखे जे बुंजी बसई एमानंक पासु लक्ष्मी जाती दूर होई संध्यारे कुंडाई केश बांधे जे नारी केबे न देखती लक्ष्मी ताहार जे सिरी भजन करी जे मुख शोधन न करे भजन करई जेहु अंधकार घरे स्नान परे हुई जे तैल मर्दन करई जे नख मुने भूमि विदारण पिंधिथिबा लुगा से जे बिंची हुई एमानंक बदनकु लक्ष्मी न चाहई ଯେଉଁ ନାରୀ ନିଜ ପତି ଠାରେ ରୋଷ ବହେ ସ୍ୱାମୀ ଯାହା ବୋଲେ ତାହା ନ କରେ କେବେ ପର ପୁରୁଷରେ ଯେହୁ ହୋଇଥାଏ ରତ ପରିଷ୍କୃତ ନହି ହୁଏ ଯେ ନାରୀ କୁଚିତ ହେମନ୍ତ ନାରୀଙ୍କ ମୁଖ ଲକ୍ଷ୍ମୀ ନ ଦେଖନ୍ତି କାଙ୍ଗାଳିନୀ ହୋଇବାର ଦ୍ୱାରେ ସେ ବୁଲନ୍ତି କଳହଳସିଅତି ଅପ୍ରିୟ ସାହସୀ ଦେବ ବିପ୍ରତିଥିରେ ନୁହଁଇ ବିଶ୍ୱାସୀ ଏପରି ନାରୀ ଯା ଗୃହେ ଥାଏ ସେ ଶ୍ମଶାନ ଲକ୍ଷ୍ମୀ ସେ ସ୍ଥାନକୁ ସଦା କରନ୍ତି ବର୍ଜନ ଯେଉଁ ନାରୀ ଭକ୍ତି ଚିତ୍ତେ ନ ସେବେ ସ୍ୱାମୀକୁ ସେହୁ ଜନ୍ମେ ଜନ୍ମେ ହୁଏ ସ୍ୱାମୀ ଦୁଃଖେ ଦୁଃଖୀ
ଯେଉଁ ନାରୀ ସ୍ୱାମୀ କି ଦେବତା ସମମଣି ସେବା କରି ତ ସୁଥାଏ ତାର ମତି ଚିହ୍ନେ ନିଜ ଅଙ୍ଗ ପରିଷ୍କାର କରି ଶୁଚି ହୁଏ ସାନ ବଡ଼ ସମସ୍ତଙ୍କୁ ସମଭାବେ ଚାହେଁ ପରଶିବା କାଳେ ପକ୍ଷ ପାତଜ ନ କରେ ସ୍ୱାମୀ ପୁତ୍ର ସମସ୍ତଙ୍କୁ ବାଢ଼େ ସମାନରେ ପତିର ଆଜ୍ଞାକୁ କେବେ ନ ପକାଏ ତଳେ ସ୍ୱାମୀ ଦୁଃଖେ ଦୁଃଖୀ ସୁଖେ ସୁଖୀ ହୋଇ ଚଳେ ହେମନ୍ତ ନାରୀର ଗୃହ ଲକ୍ଷ୍ମୀ ନ ଛାଡ଼ନ୍ତି ତାର ଦୁଃଖ ନୟନରେ କେବେ ନ ଦେଖନ୍ତି ଏମର୍ତ୍ତ୍ୟ ମଣ୍ଡଳେ ସେ ବହୁ ସୁଖ ପାଏ ପତି ପୁତ୍ର କନ୍ୟା ଐଶ୍ୱର୍ଯ୍ୟ ଯୁକ୍ତ ହୁଏ ଅନ୍ତକାଳେ ବୈକୁଣ୍ଠେ ଲକ୍ଷ୍ମୀଙ୍କ ସଙ୍ଗରେ ଅନୁକ୍ଷଣେ ମଜି ରହେ ପ୍ରମୋଦ ରଙ୍ଗରେ ସଦବା ନାରୀର ପତି ବିନା ନାହିଁ ଗତି ତପ ଜପ ଦେବ ପୂଜା ତାହାର ନୀତି ପତି ସେବା ଛାଡ଼ି ବୃଥା ବ୍ରତ ଯେ କରଇ ଜନ୍ମ ଜନ୍ମାନ୍ତରେ ବାଲ୍ୟ ବିଧବା ହୁଅଇ ଯେଉଁ ନାରୀ ଆନନ୍ଦରେ ଅତିଥି ସେବଇ ପୁଣ୍ୟବତୀ ବୋଲି ତାକୁ ପୁରାଣରେ କହି ହେମନ୍ତ ପ୍ରକାର ଯେଉଁ ନାରୀ ବା ପୁରୁଷ ଆପଣାର କୁଳ ଧର୍ମ ନ ଛାଡ଼ନ୍ତି ଲେଶ ସଦାବେଳେ କରନ୍ତି ଉତ୍ତମ ଆଚରଣ ଶ୍ରୀଲକ୍ଷ୍ମୀ ତାଙ୍କ ପାଶେ ମିଳନ୍ତି ତତ୍କ୍ଷଣ ପତି ସେବା ବିନା ନାହିଁ ନାରୀଙ୍କର ଗତି ପତି ପ୍ରାଣ ନାରୀ କରେ ଦେବଲୋକ ଗତି ନାରୀଙ୍କର ଲକ୍ଷ୍ମୀ ବ୍ରତ ପତି ସେବା ବିନା ଅନ୍ୟ ଦେବ ପୂଜା ତୀର୍ଥ ଯାତ୍ରା ବିଡ଼ମ୍ବନା ପତି ସେବା ବର ଯିଜେ ମାଟି ଗରବରେ ଗୁରୁବାରେ ଲକ୍ଷ୍ମୀ ବ୍ରତ ସେ ଯଦି ନ କରେ ତାହାର ନୁହଁଇ ଭଲ ଜନମେ ଜନମେ ଦୁଃଖ ଶୋକ ରୋଗ ଭୋଗ ସଂସାରେ ସେ ଭ୍ରମେ ହେମନ୍ତ ତିଆରି ସାଧ ବାରିକି କହିଲେ ଆଜିଠାରୁ ଲକ୍ଷ୍ମୀ ବ୍ରତ କର ଯା ବୋଇଲେ ନ କଲେ ସର୍ବ ସମ୍ପଦ ତୋର କ୍ଷୟ ଯିବ ଅନ୍ନ ବସ୍ତ୍ର ଭାବରେ ଦୁଃଖ ଭୋଗ ହେବ ଶୁଣ ହେ ନାରଦ ଠାକୁରାଣୀ ଏହା କହି ସେଠା ବରୁ କେତେ ଦୂର ପଥ ଗଲେ ବାହି ଘରେ ଘରେ ପୁରେ ପୁରେ ଲକ୍ଷ୍ମୀ ବିଜେ କଲେ କାହାରି ଦୁଆରେ ସେହି ସୂଚି ନ ଦେଖିଲେ କେବଳ ଯୁବତୀ ନିଦେଶଇ ଅଚେତନ କାହାର ପିଟି ଯାଇଛି ପିନ୍ଧିଲା ବସନ କାହାର ଶିରରେ କେଶ ମୁକୁଳିତ ହୋଇ ଭୂମି ପରେ ପଡ଼ିଅଛି କେରି କେରି ହୋଇ ଏହି ରୂପେ ମହାଲକ୍ଷ୍ମୀ ଦେଖି କରି ଗଲେ ଚଣ୍ଡାଳ ସାହିରେ ଯାଇ ପ୍ରବେଶ ହୋଇଲେ ଶ୍ରୀୟା ଚଣ୍ଡାଳୁଣୀ ନଗ୍ର ବାହାରେ ତା ଘର ତାହାରି ମହିମା ଯେ ଦେବଙ୍କୁ ଗୋଚର ପ୍ରତିଦିନ ଖର କଇ ଗୁଣ୍ଡିଚା ନଗର ବିଷ୍ଣୁ ଭକତିରେ ସେ ଯେ ଅତୀତ ତପର ରାତ୍ର ବେନି ଘଡ଼ି ଥାଇ ଚଣ୍ଡାଳୁଣୀ ଗଲା ଏକ ବର୍ଣ୍ଣ ଗାଈର ଯେ ଗୋବର ଆଣିଲା ଉତ୍ତମ କରିଣ ଘର ଦ୍ୱାରକୁ ଲିପିଲା ଛଡ଼ା ପାଣି ମୁନ୍ଦାଏ ଦୁଆରେ ପକାଇଲା ଅରୁଆ ଚାଉଳ ବାଟି ଘରେ ଝୋଟି ଦେଲା ଷୋଳ କୋଠି କରି ଦିବ୍ୟ ପଦ୍ମକ କାଟିଲା ଦଶମୁଖ ଦୀପାବଳି ମଣ୍ଡଳେ ଜାଳିଲା ଦଶ ବର୍ଣ୍ଣ ଫଳମୂଳ ମଣ୍ଡଳେ ବାଢ଼ିଲା ସୁତା ଦଶ କ୍ଷୀୟ ନେଇ ମଣ୍ଡଳେ ଥୋଇଲା ମନର ଚଞ୍ଚଳେ ପୁଣି ବେଗେ ଚଳିଗଲା ଉଆ ଚାଉଳ ଯେ ଆଉ ଦୁବ ଦଶ କେରା ତାହା ନେଇ ଚଣ୍ଡାଳୁଣୀ ମଣ୍ଡଳେ ଥୋଇଲା ଧୂପ ଦୀପ ନୈବେଦ୍ୟ ଗନ୍ଧ ପୁଷ୍ପ ଦେଲା ଲକ୍ଷ୍ମୀ ନାରାୟଣ ବୋଲି ସୁମରଣା କଲା ନମସ୍ତେ ନମସ୍ତେ ମାଗ ହରିଙ୍କ ଘରଣୀ ମୁହିଁ ଛାରହୀନ ଜାତି ନ ଜାଣଇ ପୁଣି ଚଣ୍ଡାଳ ସାହିରେ ଘର ପୁଣି ଚଣ୍ଡାଳୁଣୀ କିଞ୍ଚିତ ଭକତି ମୋର ଘେନ କମଳିନୀ
ଦାଣ୍ଡେ ଦାଣ୍ଡେ ଯାଉଥିଲେ ବିଷ୍ଣୁ ପାଟରାଣୀ, ସହି ନ ପାରିଲେ ଚଣ୍ଡାଳୁଣୀର ଦଇନି। ପଦ୍ମଫୁଲ ଦେଖି ତାଙ୍କ ବଳିଲା ଶରଧା, ଦୁଇ ପାଦ ଦେଇ ମାତା ପଦ୍ମେ ହେଲେ ଉବା। ଚଣ୍ଡାଳୁଣୀ ଘର ଗୋଟି ପାଇଲା କସଭା, ଲକ୍ଷ୍ମୀ ବିଜେ କରିଛନ୍ତି କି ଉପମା ଦେବା। ବୋଇଲେ ଲ ଚଣ୍ଡାଳୁଣୀ ମାଗି ଘେନ ବର, ପ୍ରସନ୍ନ ହୋଇଲି ଦୁଃଖ ନାସିବି ତୋର। ଚଣ୍ଡାଳୁଣୀ କହୁଅଛି ଶିରେ କର ଦେଇ, କି ବର ମାଗିବି ମାଗ ମାଗି ନ ଜାଣଇ। ଗଗଷ୍ଟକୁ ଦେବୁ ମୋର ଲକ୍ଷେ ପଦ୍ମ ଗାଇ, କୁବେର ସମାନ ଧନ ଦେବୁ ମାତ ତୁହି। କଳକୁ ନନ୍ଦନ ଯେ ହସ୍ତକୁ ସୁନା ବାହି, ଚାରି ଯୁଗେ ବସିବି ମୋର ବର ପାଇ। ଲକ୍ଷ୍ମୀ ଶୁଣି ବୋଇଲେ ତୁ ହୋଇଲୁ କି ବାଇ, ଏ ସମସ୍ତ ବର ତତେ ଦେଇ ତ ପାରଇ। ଅମର ବର ଦେବାକୁ ଶକ୍ତି ନାହିଁ ମୋର, ଏହି ବର ମାଗିଲୁ ତୁ କେମନ୍ତ ପ୍ରକାର। ଯେତେ ଦିନ ଜିଥିବୁ ଐଶ୍ୱର୍ଯ୍ୟ ଭୁଞ୍ଜିବୁ, ଅନ୍ତକାଳେ ଯାଇ ବିଷ୍ଣୁ ପୁଞ୍ଜରେ ବସିବୁ। ମହର ବ୍ରତ କରୁଥିବୁ ସବୁଦିନ, ଲକ୍ଷ୍ମୀ ନାରାୟଣ ପାଦେ ଥିବ ତୋର ମନ। ଶୁଣ ହେ ନାରଦ ଏଣେ ହରି ବଳରାମ, ମୃଗୟା ନିମନ୍ତେ ଯାଇଥିଲେ ଘର ବନ। ଜଗ ବଳେ ବଳରାମ ଏକଥା ଜାଣିଲେ, ଡାକି କରି ଶ୍ରୀହରିଙ୍କୁ ଏମନ୍ତ କହିଲେ। ଦେଖ ଦେଖ କହ୍ନାଇ ତ ଭାରି ଯାଚାର, ଉଭା ହୋଇ ଅଛଇ ଯେ ଚଣ୍ଡାଳୁଣୀ ଘର। ହାଡ଼ି ଘରେ ଥିବ ଲକ୍ଷ୍ମୀ, ପାନ ଘରେ ଥିବ, ସ୍ନାନ ନ କରିଣ ବଡ଼ ଦେଉଳେ ପଶିବ। ଏହି ରୂପେ ସବୁଦିନେ ଦେଉଳେ ପଶୁଛି, ଦୁଇ ଗୋଟି ଭାଇଙ୍କୁ ବିଟାଳ କରାଉଛି। ଦରିଦ୍ର ଭଞ୍ଜନୀ ନାମ ଯେଣୁ ଅଛି ବହି, ଦରିଦ୍ର ମାନଙ୍କ କଷ୍ଟ ନ ପାରଇ ସହି। ସୁଦଶା ନାମରେ ଏକ ବ୍ରତ ଯେ ତାହାର, ଏହି ବ୍ରତ ଚଣ୍ଡାଳୁଣୀ ପୂଜଇ ପୟର। ବାରିଜାରେ କାର୍ଯ୍ୟ ଯେବେ ଅଛି ରେ କହ୍ନାଇ, ଚଣ୍ଡାଳ ସାହିରେ ନଗ୍ର ତଳ ବେଗେ ଯାଇ। ଆମ୍ଭ ବାକ୍ୟ ମାନି ତାକୁ ଦିଅ ଗଉଡ଼ାଇ, ଏପରି ଘରଣୀ ଥିଲେ ଭଲ ଗତି ନାହିଁ। ଗୋବିନ୍ଦ ବୋଇଲେ ଭାଇ ଘଉଡ଼ାଇ ଦେବା, ଲକ୍ଷ୍ମୀ ପରା ଭାରି ଯାକୁ ଆଉ କି ପାଇବା। ସେ ଯେବେ ଦୋଷ କରିଛି ଏମନ୍ତ କରିବା, ସ୍ୱର୍ଗପୁର ଲୋକଙ୍କୁ ହକାରି ଅଣାଇବା। 5 ଲକ୍ଷ ଟଙ୍କା ଦେଇ ଜାତି କରାଇବା, ଆଉ ବେଳେ ତାର ଯଦି ଅନୀତି ଦେଖିବା। ଦେଉଳ ଭିତରୁ ତାକୁ ଦେବା ଘଉଡ଼ାଇ, ଏକଥା ପ୍ରମାଣ ତୁମ୍ଭେ ଶୁଣ ଜ୍ୟେଷ୍ଠ ଭାଇ। ନ ଜାଣି ଯେ ଦୋଷ କଲେ ସିନ୍ଧୁରାଜ ଜେମା, ବାରେ ମାତ୍ର ଭାଇ ତାଙ୍କ ଦୋଷ କର କ୍ଷମା। ବଳରାମ ବୋଲୁଛନ୍ତି ଶୁଣ ଭାବଗ୍ରାହୀ, ତୋର ଲକ୍ଷ୍ମୀ ଥିଲେ ମୁହିଁ ରହିବ ହିଁ ନାହିଁ। ଭାରି ଯାଅଟଇ ସିନା ପାଦର ପାଣ୍ଡଇ, ଭାଇ ଥିଲେ କୋଟି ଭାର୍ଯ୍ୟା ମିଳି ଯେ ପାରଇ। ଭାର୍ଯ୍ୟା ଠାରେ ଲୋଭ ଯେବେ ଅଛି ରେ କହ୍ନାଇ, ଚଣ୍ଡାଳ ସାହିରେ ତୁ ନର ତୋଳ ଯାଇ। ମୋର ବଡ଼ ଦେଉଳକୁ ଆଉ ନ ଆସିବୁ, ମାଇପକୁ ଘେନି ଦାଣ୍ଡ ବାହାରେ ରହିବୁ। ଧିକାର ବଚନ ପ୍ରଭୁ ସହି ନ ପାରିଲେ, ଛାଡ଼ିବି ବୋଲି ନ ରଙ୍ଗ ଧରେ କହିଲେ। ଦେଉଳର ସିଂହଦ୍ୱାର ପ୍ରବେଶ ହୋଇଲେ, ଊର୍ଦ୍ଧ୍ୱମୁଖ ହୋଇ ପ୍ରଭୁ ନିଶ୍ୱାସ ଛାଡ଼ିଲେ। ଶୁଣ ହେ ନାରଦ ତେଣେ ଶ୍ରୀୟ ଚଣ୍ଡାଳୁଣୀ, ପୂଜା କରୁଥିଲା ଲକ୍ଷ୍ମୀଙ୍କର ପାଦ ବେନି। ତାହାର ପୂଜାରେ ଦେବୀ ସନ୍ତୁଷ୍ଟ ହୋଇଲେ, ଯାଚେନ ଅନେକ ବର ପ୍ରଦାନ ଯେ କଲେ।
କୁଟୀର ଖଣ୍ଡିକ ଥିଲା ବଲୁରିର ବାସ, ଲକ୍ଷ୍ମୀ ଦୟା କଲେ ତାକୁ ଚନ୍ଦନ ଉଆସ। ଯେଉଁ ଚଣ୍ଡାଳୁଣୀ ଘରେ ନଥିଲା କର୍ଣ୍ଣ, ଚାରି କଣ ଦେଲେ ତାକୁ ସୁଧ ଯେ ସୁବର୍ଣ୍ଣ। ଯେଉଁ ଚଣ୍ଡାଳୁଣୀ ଘରେ ନଥିଲା ପୁତ୍ର, ଲକ୍ଷ୍ମୀ ଦୟା କଲେ ତାର ହେଲା 5 ପୁତ୍ର। ଧନପୁତ୍ରବତୀ ହୁଅ ବୋଲି ଯେ ବୋଇଲେ, ବର ଦେଇନ ସେଠାରୁ ବିଜେ କରି ଗଲେ। ଲକ୍ଷ୍ମୀ ହେତୁ ଚଣ୍ଡାଳୁଣୀ ହେଲା ଭାଗ୍ୟବତୀ, ଏବେ ଶୁଣ ହେ ନାରଦ ପୂର୍ବ ଭାରତୀ। ସିଂହ ଦୁଆରେ ବିଜୟ ଲକ୍ଷ୍ମୀ ମହାମାଇ, ଦେଖିଲେ ଦୁଆରେ ବସିଛନ୍ତି ବେନି ଭାଇ। ବୋଇଲେ ହେ ବାଟ ଛାଡ଼ ଭିତରକୁ ଯିବି, ଦଶମୀ ଯୋଗାଡ଼ ମୁହିଁ ମନ ହିଁ ରାନ୍ଧିବି। ଗୋବିନ୍ଦ ବୋଇଲେ ଲକ୍ଷ୍ମୀ ହୋଇଲ କି ବାଇ, ଚଣ୍ଡାଳ ସାଇକି ଯାଇଥିଲ କାହିଁ ପାଇଁ। ଆମ୍ଭେ ନ ଦେଖୁଣୁ ଯେ ଦେଖିଲେ ବଡ଼ ଭାଇ, ଆମ୍ଭେ ଦେଖିଥିଲେ ସିନା ଦିଅନ୍ତୁ ଗଡ଼ାଇ। ଯାଅ ଲକ୍ଷ୍ମୀ ତୁମ୍ଭର ଆଉ କାର୍ଯ୍ୟ ନାହିଁ, ଧିକାର ବହୁତ ମତେ କଲେ ବଡ଼ ଭାଇ। ହାଡ଼ି ଦ୍ୱାରେ ଥିବ ଲକ୍ଷ୍ମୀ ଥିବ ପାଣ ଦ୍ୱାରେ, ସ୍ନାନ କନ କରି ପଶୁଛି ଦେଉଳ ଭିତରେ। ତାଠାରୁ ପାପିନୀ ଆଉ ସଂସାରରେ ନାହିଁ, ମୋହର ବଚନ ଏବେ ଶୁଣ ପ୍ରାଣ ସହି। ଜଗତେ ବୋଲନ୍ତି ତତେ ବାଇ ଠାକୁରାଣୀ, ବାଇ ପ୍ରାୟ ବୁଲୁଥାଉ ହୋଇ ମୋ ଘରଣୀ। ଏକ ଘର କରାଉ ସହସ୍ର ଘର ଭାଙ୍ଗି, ସହସ୍ର ଘର କରାଉ ଏକ ଘର ଭାଙ୍ଗି। ହେମନ୍ତ ପ୍ରକାରେ ଲକ୍ଷ୍ମୀ ପ୍ରତିମା ତୋହର, ଯାଅ ଲକ୍ଷ୍ମୀ ବାହାରି ଗୋ ନଥାଅ ମୋ ଘର। ତୋଠାରେ କପ କରିଛନ୍ତି ଜ୍ୟେଷ୍ଠ ଭାଇ, ଲକ୍ଷ୍ମୀ ଦେବୀ କହୁଛନ୍ତି ଠାକୁରଙ୍କୁ ଚାହିଁ। ଛାଡ଼ପତ୍ର ଦେଇ ମତେ ଦିଅ ଘଉଡ଼ାଇ, ଜଗନ୍ନାଥ କହୁଛନ୍ତି ଲକ୍ଷ୍ମୀ ମୁଖ ଚାହିଁ। ଆମ୍ଭ ଜାତିରେ ତ ଛାଡ଼ ପତ୍ର ଚଳେ ନାହିଁ, ଛାଡ଼ିବା ଭାରି ଯା ମୁଖ ଚାହିଁ ନ ଯୋଗାଇ। ଲକ୍ଷ୍ମୀ ଦେବୀ କହୁଛନ୍ତି ଠାକୁରକୁ ଚାହିଁ, ଯେତେବେଳେ ସାଗର ମନ୍ଥିଲ ଦେବ ଯାଇ। ବେଦ ମନ୍ତ୍ରାଦି ସହିତେ ମତେ ଯେ ପାଇଲ, ସେତେବେଳେ କଥା ହେ ପାଚରି ନ ଦେଲ। ମୋର ପିତା ବରୁଣ ଯେ ତୁମ୍ଭଙ୍କୁ ବରିଲା, କନକ ବେଦୀରେ ନେଇ ବିଭା କରାଇଲା। ଝିଅ ଦେଇ ଶରଣ ପଶିଲେ ତୁମ୍ଭ ଠାଇ, ଦୋଷ କ୍ଷମର କ୍ଷମା କରିବାର ପାଇଁ। 10 ଗୋଟି ଦୋଷରୁ ଗୋଟିଏ ନ ସହିଲ, ପ୍ରଥମରେ ଚଣ୍ଡାଳୁଣୀ ବୋଲି ଗାଳି ଦେଲ। ବିବାହବାସୀ ଦିନ ଜୁଆ ଖେଳିବାର ବେଳେ, 7 ବେଳ କଉଡ଼ି ଯେ ପାରିଲ ହିଁ ତଳେ। ତୁମ୍ଭେ ତଳି ଦିଅ ନାଥ ମୋହର ହସ୍ତରେ, ସୁବର୍ଣ୍ଣ କଉଡ଼ି ମୁହିଁ ଜାକିଲ ହିଁ କରେ। ଛଡ଼ାଇ ନ ପାରି ତୁମ୍ଭେ ବ୍ରହ୍ମାଣ୍ଡ ଠାକୁର, ମତେ ବୋଇଲ ଯାଇ ଇଚ୍ଛା ମାଗି ଘେନ ବର। ଯାହା ମନ ବାଞ୍ଛା କରିବୁ ବଇ ଦେଇ, ତାହା ମୁଁ ଅବଶ୍ୟ ଦେବି ପ୍ରାଣ ସହି କହି। କରପତ୍ର ଜଡ଼ିନ ମୁଁ ବୋଇଲି ଉତ୍ତର, ସାବଧାନ ହୋଇ ଶୁଣ ବ୍ରହ୍ମାଣ୍ଡ ଠାକୁର। ଅଷ୍ଟଦିନେ ପଡ଼ିବ ମୋ ଗୁରୁବାର, ପଡ଼ି ଚରଚିବି ମୁହିଁ ସବିଙ୍ଗର ଘର। ପଡ଼ି ଚରଚିବି କୀଟୁ ବ୍ରହ୍ମ ପରିଜନ୍ତେ, ଏହି ଦୋଷ ମୋର ପ୍ରଭୁ ନ ଧରିବ ଚିତେ। ହେଉ ବୋଲି ଶ୍ରୀମୁଖରୁ ଆଜ୍ଞା ଅଛ ଦେଇ, ଏବେ କିପା ସତ୍ୟ ଭଗ୍ନ ହେଉଛ ଗୋସାଇଁ। ଜଗନ୍ନାଥ କହୁଛନ୍ତି କପ ଭର ହୋଇ, ବାପ ତ ଲୁଣିଆ ଯେ ଗରଜି ମୋରୁ ଥାଇ। ଝିଅ ଟେରି ତ ଦୁର୍ଗୁଣ କହିଲେ ନ ସରେ, ବାପାର ଗର୍ଜନ ଶବ୍ଦେ କିଏ ରହିପାରେ। ଚାରି ପାଖେ ମେଘନାଦ ପାଚେରୀ ତୋଳାଇ, ବଡ଼ ଦେଉଳରେ ରହି ଅଛୁ ଦୁଇ ଭାଇ।